ସାରସକଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା, ଫେରିଲେ ରୋଗୀ। ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉନ୍ନତ ମାନର ମେଡିକାଲ ନିର୍ମାଣ କରୁଥିବା ବେଳେ ଡାକ୍ତରଖାନାରେ ଡାକ୍ତର ଅଭାବ ଯୋଗୁଁ ଲୋକମାନେ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ତାଲା ଝୁଲୁଥିବାରୁ ଜଣେ ଗୁରୁତର ରୋଗୀ ଚିକିତ୍ସା ନ ପାଇ ଫେରିଥିଲା ବେଳେ ସ୍ଥାନୀୟ ଲୋକମାନେ ଆଜି ସକାଳ 9 ଘଟିକା ସମୟରେ ଗେଟ୍ରେ ତାଲା ପକାଇଥିଲେ। ମା କହିଲେ, ଆମର କାଲି ସେ ରାତି 7ଟା 7:30 ପାଖାପାଖି ତ ମୋ ଭାଇ ପଡ଼ିଗଲା। ତ ଭାତ ଖାଇ ସାରିକି ବାହାରକୁ ଯାଉଥିଲା, ପଡ଼ିଗଲା। ପଡ଼ିଗଲା, ମୁଣ୍ଡଟା ଫାଟିଗଲା ଆଉ ପୁରା ସିରିୟସ୍। ହାଲକା ଦେଖାଗଲା ବେଳକୁ ଆମେ ମେଡ଼ିକାଲକୁ ନେଲେ। ତ ମେଡ଼ିକାଲକୁ ନେଲା ବେଳକୁ ଦେଖୁଛୁ ଯେ ସେଠି ତାଲା ପଡ଼ିଛି। ତ କାହିଁକି ଏତେ ସନ୍ଧ୍ୟା ବେଳକୁ, 7:30 8ଟା ବେଳକୁ ତାଲା ପଡ଼ିଛି? ତ ଆମେ ପଚାରିଲେ, ତାକୁ ତାକୁ ଫୋନ୍ କଲେ, ତ କେହି କହିଲେ ଆମେ ଜାଣିନାହିଁ। ତ ହଉ, ଠିକ୍ ଅଛି, ଆମେ ତାଲା ମାରିଦେଲେ ଆଉ ଗୋଟେ ତାଲା। ତାପରେ ଆମେ ପଳେଇ ଆସିଲେ। ସୂଚନା ଅନୁସାରେ, ମୁଣ୍ଡାକଟା ବେହେରା ସାହିର କନ୍ଦା ବେହେରା ଗତକାଲି ରାତି ପ୍ରାୟ 9ଟା ବେଳେ ମୁଣ୍ଡ ଫାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକ ତାଙ୍କୁ ତୁରନ୍ତ ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି କେହି ନଥିଲେ। ତେବେ ଏହି ଡାକ୍ତରଖାନାରେ ନିଯୁକ୍ତ ପାଇଥିବା କର୍ମଚାରୀମାନେ ସକାଳ 6ଟାରେ ଆସି ପୂର୍ବାହ୍ନ 11ଟା ବେଳେ ପଳାଇ ଯାଉଛନ୍ତି। ଫଳରେ ଲୋକମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ମେଡ଼ିକାଲ ସାରସକଣା, ଆମ ମେଡ଼ିକାଲ ସାରସକଣାରେ ଗୋଟେ ବି ରୋଗୀ କି ରୋଗୀ ତ ସେବା କରିବା ଦୂରର କଥା। ସେଇଟା ମଦ ଭାଟି ପ୍ରଥମରେ, ଦ୍ୱିତୀୟରେ ମୋଟର ସାଇକେଲ ଷ୍ଟାଣ୍ଡ। ସେଇଟା ମେଡ଼ିକାଲ ନୁହଁ। ମୁଁ କହିବା ପାଇଁ ଯାଉଛି, ଏଠି ନା ଡକ୍ଟର, ନା ଷ୍ଟାଫ୍ ନର୍ସ, ନା ଅଛନ୍ତି ସୁଇପର, ନା ଅଛନ୍ତି ଗୋଟେ କମ୍ପାଉଣ୍ଡର, ନା ଅଛନ୍ତି କିଏ, କିନ୍ତୁ ନାମକୁ ସାରସକଣା ମେଡ଼ିକାଲ। ତେବେ ଏନେଇ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।